ଗୋଟେ ବିରାଟ ଘଞ୍ଚ ଜଙ୍ଗଲଟେ ଥିଲା। ସେହି ଜଙ୍ଗଲରେ ଅନେକ ପ୍ରକାର ଜୀବଜନ୍ତୁ ବାସ କରୁଥିଲେ। ଗୋଟେ ଦିନ ଗୋଟେ ଛୋଟ ସୁନ୍ଦର ମୃଗଟିଏ ଜଙ୍ଗଲର ଗୋଟେ କୋଣରୁ ଆଉ ଗୋଟେ କୋଣକୁ ଘୁରି ବୁଲିଲା। ଭାରି ଲୋଭନୀୟ ଥିଲା ମୃଗଟି, ଦେହ ସାରା ଧଳା ରଙ୍ଗର ଛିଟା। ଗୋଟେ ଅପୂର୍ବ ବାସ୍ନା ତାକୁ ବିମୋହିତ କରୁଥିଲା, ଯେମିତି ପୁରା ଜଙ୍ଗଲ ସୁଗନ୍ଧରେ ମହକି ଉଠୁଥିଲା। ସେ ସୁଗନ୍ଧକୁ ଖୋଜିବାକୁ ପୁରା ଜଙ୍ଗଲ ଘୁରି ବୁଲିଲା ମୃଗଟି। ଖୋଜି ଖୋଜି ନୟାନ୍ତ ହେଲା ପଛେ, ତଥାପି ସେ ଜାଣିପାରୁନଥିଲା ଯେ ସୁଗନ୍ଧ ଆସୁଛି କେଉଁଠୁ। ଏହା ଭିତରେ ବହୁତ ପରିସ୍ଥିତିର ସାମ୍ନା ମଧ୍ୟ କରିବାକୁ ପଡ଼ିଛି ତାକୁ, କେତେବେଳେ ବାଘ ହାବୁଡ଼ରେ ପଡ଼ିଛି ତ କେତେବେଳେ ଅନ୍ୟ ହିଂସ୍ର ଜୀବଙ୍କ ହାବୁଡ଼ରେ। ଦିନେ ଦୁଇ ଦିନ ତିନି ଦିନ ଏମିତି ମାସେ ବିତିଗଲା, ତଥାପି ଏ ସୁଗନ୍ଧ କେଉଁଠୁ ଆସୁଛି ଜାଣିବାକୁ ଅକ୍ଷମ ରହିଲା ମୃଗଟି। ଗୋଟେ ଦିନ ଜଣେ ଋଷି ସେ ଜଙ୍ଗଲ ବାଟ ଦେଇ ଯାଉଥିଲେ, ହଠାତ୍ ତାଙ୍କର ମୃଗ ସହିତ ଦେଖା ହେଇଗଲା। ମୃଗ ଆଖିରେ ଅନେକ ପ୍ରଶ୍ନ ଲହରି ଖେଳୁଥିଲା। ଏକଥା ଦେଖି ଋଷି ଜଣକ ପଚାରିଲେ, କ'ଣ ହୋଇଛି ତୁମର, ମୁଁ ତୁମକୁ କିଛି ସାହାଯ୍ୟ କରିପାରିବି କି? ମୃଗଟି କହିଲା, ମହାଶୟ ମୁଁ ବହୁତ ଦିନ ହେଲା ଗୋଟେ ବାସ୍ନାକୁ ଖୋଜୁଛି କିନ୍ତୁ ପାଉନାହିଁ, ଆପଣ କହିପାରିବେ କି ବାସ୍ନା ଆସୁଛି କେଉଁଠୁ? ଏହା ଶୁଣି ଋଷି ଜଣକ ହସିଲେ ଏବଂ ପ୍ରତ୍ୟୁତ୍ତରରେ କହିଲେ, ତୁମେ ଏତେ ଦିନ ହେଲା ଯେଉଁ ସୁଗନ୍ଧକୁ ଖୋଜୁଛ ତାହା ଏ ଜଙ୍ଗଲରେ କେଉଁଠି ବି ନାହିଁ, ତାହା ତୁମ ନିଜ ନାଭିମଣ୍ଡଳରୁ ଆସୁଛି, ତୁମ ନାଭିରେ ଥିବା କସ୍ତୁରୀର ବାସ୍ନା ଇଏ। ଏକଥା ଶୁଣି ମୃଗଟି ଭାରି ଖୁସି ହେଲା ଏବଂ ଋଷିଙ୍କୁ ଧନ୍ୟବାଦ ଜଣାଇ ନିଜ ଘରକୁ ଫେରିଗଲା। ଏ ତ ଥିଲା କସ୍ତୁରୀ ମୃଗର କାହାଣୀ। ଏ କାହାଣୀରୁ ଏଇଆ ଶିକ୍ଷା ମିଳୁଛି ଯେ ଅନ୍ୟକୁ ଜାଣିବା ଅପେକ୍ଷା ପ୍ରଥମେ ନିଜକୁ ଜାଣିବାର ଗୋଟେ ବଡ଼ ମହତ୍ତ୍ୱ ରହିଛି। ଅନ୍ୟ ଅଞ୍ଚଳର କଳା ସଂସ୍କୃତିକୁ ବୁଝିବା ଆଗରୁ ପ୍ରଥମେ ନିଜର କଳା ସଂସ୍କୃତିକୁ ବୁଝିବାର ପ୍ରୟାସ ରହିବା ଉଚିତ। ଆଜିକାଲି ଆମେମାନେ ସବୁ ଅନ୍ୟ ସିନେମା ଦେଖୁଛେ, ଭଲ କଥା, କିନ୍ତୁ ଅନ୍ୟ ସିନେମା ଦେଖିବା ଆଗରୁ ନିଜ ସିନେମାକୁ ବୁଝିବାକୁ ଆମେ କେତେ ଦୂର ଚେଷ୍ଟା କରିଛେ? ତେବେ ଆସନ୍ତୁ ଆଜି ଜାଣିବା ଜଣେ ଓଡ଼ିଆ ମାଟିର ମହାନ କିମ୍ବଦନ୍ତୀ ପୁରୁଷଙ୍କ ବିଷୟରେ, ଯାହାଙ୍କର ଆଜି ଜନ୍ମତିଥି। ପ୍ରଭୁପାଦ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଉତ୍କଳ ନାଟ୍ୟ ଜଗତର ପଟପୁରୁଧା, ଓଡ଼ିଆ ସବାକ ଚଳଚ୍ଚିତ୍ର ସୀତା ବିବାହର ପ୍ରାଣ ପ୍ରତିଷ୍ଠାତା। 1892 ଅଗଷ୍ଟ 8 ତାରିଖରେ ପୁରୀରେ ହୁଏ ତାଙ୍କର ଜନ୍ମ। ସେତେବେଳେ ପୁରୀ ବେଙ୍ଗଲ ପ୍ରେସିଡେନ୍ସ ଅଧୀନରେ ଥିଲା। ସେ ରହସ ବା ରସର ଗୁରୁ ଭାବେ ଖୁବ୍ ପରିଚିତ ଥିଲେ। ରହସ ବା ରସଲୀଳା ହେଉଛି ଏକ ପାରମ୍ପରିକ ନାଟକ ଯେଉଁଥିରେ ରାଧାକୃଷ୍ଣଙ୍କର ରମଣୀୟ କଥାକୁ ନାଟକୀୟ ଢଙ୍ଗୀରେ ପରିବେଷଣ କରାଯାଏ। ସେତେବେଳେ ମୋହନ ଶ୍ରୀ ରାଧାକୁଞ୍ଜ ବିହାରୀ ରସ ଦଳ ଗଠନ କରି ଗାଁ ଗାଁ ବୁଲି ରସ ପରିବେଷଣ କରୁଥିଲେ। ତାଙ୍କ ପାଖରେ ଅନେକ ଗ୍ରାମଫୋନ୍ ରେକର୍ଡ଼ ମଧ୍ୟ ରହିଥିଲା, ଯେଉଁଥିରେ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ ଯେମିତିକି ଚୌପଦୀ, ଛନ୍ଦ, ଚମ୍ପୁ, ଭଜନ, ଜଣାଣ, କୀର୍ତ୍ତନ ଆଦିକୁ ନିଜ କଣ୍ଠରେ ରେକର୍ଡ଼ କରି ଲୋକମାନଙ୍କୁ ଶୁଣାଉଥିଲେ। ପ୍ରଭୁ ଏଥିରୁ ସେ ଉଦ୍ଧାର ହେବ କିପରି? ଦେବଙ୍କ କାରଣେ ଧନୁ ଜମାରଣେ ମଞ୍ଚପୁରେ ଜାତ ହେବେ, ଶ୍ରେତା ଯୁଗେ ରାମ ରୂପେ ପରମ ବ୍ରହ୍ମ ମହିକି ଯିବେ ହେ ଶ୍ରୀରାମ, ଲାଗିଲେ ତାଙ୍କ ପୟର ତୁହି ପାଇବୁ ନିଜରେ ରହେ। ମୋହନ ବାଦ୍ୟଯନ୍ତ୍ରରେ ବେଶ ରୁଚି ରଖୁଥିଲେ। 27 ପ୍ରକାରର ବାଦ୍ୟଯନ୍ତ୍ର ବଜାଇବାରେ ମାହିର ଥିଲେ ମୋହନ। ତାଙ୍କ ରସଜଳ ବର୍ଷକୁ 5-6 ମାସ ବାହାରକୁ ଯାଇ ଜୟଦେବଙ୍କ ରଚିତ ଗୀତଗୋବିନ୍ଦ କୃଷ୍ଣଲୀଳାର ମଞ୍ଚ ନାଟକ ପ୍ରଦର୍ଶନ କରୁଥିଲେ। କବିଚନ୍ଦ୍ର କାଳିଚରଣ ପଟ୍ଟନାୟକ, ବାବାଜୀ ବୈଷ୍ଣବଚରଣ ଦାସ, ପ୍ରସିଦ୍ଧ ପଟ୍ଟଚିତ୍ର କଳାକାର ଜଗନ୍ନାଥ ପାତ୍ର ଏବଂ ପ୍ରଖ୍ୟାତ ଓଡ଼ିଶୀ ନୃତ୍ୟଗୁରୁ କେଳୁଚରଣ ମହାପାତ୍ର ଥିଲେ ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ଶିଷ୍ୟ। ମୋହନ ଗୁରୁ ହୋଇ ଅଭିନୟ, ମଞ୍ଚ ଅଭିନୟର ଦକ୍ଷତା, ନାଚ ଗୀତ ଆଦି ଶିକ୍ଷା ଦେଉଥିଲେ। ସେତେବେଳେ ଓଡ଼ିଶାରେ ସିନେମା ନିର୍ମାଣ ପାଇଁ ଆବଶ୍ୟକ ଭିତ୍ତିଭୂମି ନଥିଲା, ନା ଥିଲା ଷ୍ଟୁଡ଼ିଓ, ନା ଥିଲା ଭଲ ନିର୍ଦ୍ଦେଶକ। ଯେତେବେଳେ ଅନ୍ୟ ଆଞ୍ଚଳିକ ଭାଷାରେ ପ୍ରଥମ କଳାଧଳାର ସାଇଲେଣ୍ଟ ଫିଲ୍ମ ତିଆରି ହେଉଥିଲା, ମୋହନ ସେତେବେଳେ ପ୍ରଥମ ଓଡ଼ିଆ ଟକି ଫିଲ୍ମର ଶଳାପଠୁ ନେଇ ନିର୍ଦ୍ଦେଶନା ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱକୁ ମୁଣ୍ଡରେ ମୁଣ୍ଡାଇ ସିନେମାଟିଏ ନିର୍ମାଣ କରିବାକୁ ଅଣ୍ଟା ଭିଡ଼ିଥିଲେ। କଲିକତାର ପ୍ରିୟନାଥ ଗାଙ୍ଗୁଲି ଥିଲେ ପ୍ରଯୋଜନା ଦାୟିତ୍ୱରେ। ପୌରାଣିକ ବିଷୟବସ୍ତୁକୁ ନେଇ ଆରମ୍ଭ ହେଲା ସିନେମା ନିର୍ମାଣ, ନାଁ ରଖାଗଲା ସୀତା ବିବାହ। କାମପାଳ ମିଶ୍ରଙ୍କ ଲିଖିତ ଏ ବିଷୟବସ୍ତୁଟି ରାମାୟଣର ରାମ ଓ ସୀତାଙ୍କର ବିବାହ ଉପରେ ପର୍ଯ୍ୟବେସିତ ଥିଲା।
ରସ ନୃତ୍ୟକୁ ଆଧାର କରି ତିଆରି କରାଗଲା ଚଳଚ୍ଚିତ୍ର। ମୋହନ ଏ ବିଷୟବସ୍ତୁକୁ ସେଲୁଲୋଏଡ଼ରେ ପରିବର୍ତ୍ତନ କରିବାରେ ସଫଳତା ପାଇଲେ। ସମୟ ପରିବର୍ତ୍ତନଶୀଳ। କିଛି ବର୍ଷ ପରେ ମୋହନ ଅସୁସ୍ଥ ଅନୁଭବ କଲେ। ତାଙ୍କ ଜୀବନକୁ କୁଷ୍ଠରୋଗ ଭଳି ମହାବ୍ୟାଧି ଆସିବା ଫଳରେ ଅଲଗା ରହି ଏକା ଏକା ସମୟ କାଟିବାକୁ ପଡ଼ୁଥିଲା। ତାଙ୍କୁ ଅତି ଦୟନୀୟ ହୋଇ ପଡ଼ିଥିଲା ତାଙ୍କ ଜୀବନ। ଶେଷରେ 1948 ଜାନୁଆରୀ 11 ନିଜ ମାଟିକୁ ଗଭୀର ଭାବେ ଭଲ ପାଉଥିବା ବ୍ୟକ୍ତିତ୍ୱ ଜଣକ ସବୁଦିନ ପାଇଁ ଆଖି ବୁଝିଦେଲେ।